ନମସ୍କାର, କନକଲତା କିଚେନରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବିନା ଅଟା ଚକଟାରେ ଅଣ୍ଡା ପରଟା ବନେଇବା। ବନେଇବାକୁ ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ମୁଁ ପ୍ୟାନରେ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଲାଣି। 1 ଚାମଚ ଜିରା ଦେଇଦେବା। ସେଥିରେ ଦୁଇଟା କଞ୍ଚା ଛୋଟ କଟା, ଗୋଟେ ପିଆଜ ଦେଇଦେବା। ପିଆଜ ଦେଖନ୍ତୁ, ସଫ୍ଟ ହେଇଗଲାଣି। ଏବେ ସେଥିରେ ଅଧା କୁରା ଗାଜର, କ୍ୟାପ୍ସିକମ୍ ଅଧା, ଗୋଟେ ଟମାଟୋ ଛୋଟ ଛୋଟ କଟା ଦେଇଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ଟିକେ ସମୟ ଆମେ ଭାଜି ନେବା। ତାପରେ ସେଥିରେ ଚିକେନ୍ ମସଲା ଆମେ 1 ଚାମଚ ଦେଇକି ଭଲ ମିଶାଇ ନେବା। ତିନିଟା ଅଣ୍ଡା ପକାଇକି ତାକୁ ଭଲ ଭାବରେ ମିଶାଇକି ତାକୁ ଯେମିତି ଭୁଜିଆ ବନାନ୍ତି, ସେମିତି ଆମେ ବନେଇ ନେବା। ଇଏ ଦେଖନ୍ତୁ, ଅଣ୍ଡା ଭୁଜିଆ ଆମ ତିଆରି ହେଇଗଲା। ଏବେ ସେଥିରେ 1 ଚାମଚ ସସ୍ ଦେଇକି ଭଲ ଭାବରେ ମିଶାଇ ଦେବା। ସସ୍ ପକାଇଲେ ଖାଇବା ବହୁତ ଟେଷ୍ଟି ଲାଗେ। ଏବେ ସେଥିରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଭଲ ଭାବରେ ମିଶାଇ ଦେବା। ଷ୍ଟଫିଂ ତିଆରି ହେଇଗଲା। ଏବେ 1 କପ୍ ଅଟା ନେବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ଦେଇକି ଦେଖନ୍ତୁ, ଏମିତି ଭାବେ ମିଶାଇ ନେବେ। ମୁଁ ଏଥିରେ ଟୋଟାଲି ଦେଢ଼ କପ୍ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଏମିତି ଭାବେ ପେଷ୍ଟ ହେବା ଦରକାର। ଗ୍ୟାସ୍ ଉପରେ ନନଷ୍ଟିକ୍ ତାୱା ରଖିଦେଇଛି। ସେଥିରେ 1 ଚାମଚ ତେଲ ଦେବା। ଟିସୁ ପେପରରେ ପୋଛି ନେବା। 1 ଚାମଚ ପେଷ୍ଟ ଦେଇକି ଦେଖନ୍ତୁ, ପତଳା ଏମିତି ପିଠା ବନେଇବେ। ତାପରେ ତାକୁ ଗୋଟେ ସାଇଡ଼୍ ପୁରା ଶୁଖା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଏମିତି ଉଲଟେଇ ଦେଇକି ତା ମଝିରେ ଷ୍ଟଫିଂ ଦେଇଦେବା। ଭରିକି ଷ୍ଟଫିଂ ଦେବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତାପରେ ଏମିତି ଫୋଲ୍ଡ କରିକି ଆମେ ଦେଖନ୍ତୁ, ଏମିତି ଭାବେ ଖୁସୁଣିରେ ଦବେଇ ଦେବା। ଏମିତି କଲେ ଆମର ଆଉ ଷ୍ଟଫିଂ ବାହାରିବନି। ଦୁଇ ସାଇଡ଼ରେ ଅଳ୍ପ ଅଳ୍ପ ତେଲ ଲଗେଇ ଭଲ ଭାବେ ତାକୁ ସେକି ନେବା। ଗୋଟେ ଅଣ୍ଡା ପରଟା ଆମର ତିଆରି ହେଇଗଲା। ଏମିତି ଭାବେ ସବୁ ବନେଇ ନେବା। ଆପଣ ନିଶ୍ଚୟ ଏମିତି ଅଣ୍ଡା ପରଟା ଘରେ ବନାନ୍ତୁ, ଖାଆନ୍ତୁ।